ତୁମେ ନିଦରୁ ଉଠୁଛ, ପୁଣି ଶୋଇବାକୁ ଯାଉଛ। ଦୁଇ ନିଦର ମଧ୍ୟବର୍ତ୍ତୀ ଅବସ୍ଥାରେ ତୁମେ କାମ କରୁଛ। ସେହି କାମ କରୁଛ ଯାହାର ଲକ୍ଷ୍ୟ ହେଉଛି ଉଦରପୂର୍ତ୍ତି କରିବା। କେବଳ ଶାରୀରିକ କ୍ଷୁଧା ନିବାରଣ ପାଇଁ ଜୀବନଯାପନ କରାଯାଏ ନାହିଁ, ଯାହା ଭଗବାନଙ୍କ ଉପସ୍ଥିତିକୁ ସ୍ମରଣ, ଆଦର ଓ ଅନ୍ୱେଷଣ କରିବା ପାଇଁ ଏକ ସୁଯୋଗ। ଭବରଙ୍ଗମଞ୍ଚ ଚରିତ୍ରମାନଙ୍କରେ ପରିପୂର୍ଣ୍ଣ। ନିର୍ଦ୍ଦେଶକ ଭଗବାନ ପ୍ରତ୍ୟେକଙ୍କୁ ପୃଥକ୍ ପୃଥକ୍ ଭୂମିକା ଦେଇଛନ୍ତି। ପ୍ରତ୍ୟେକ ଠିକ୍ ଭାବରେ ନିଜର ଭୂମିକା ସମ୍ପାଦନ କରିବାକୁ ଶିଖିବା ଉଚିତ। ନିର୍ଦ୍ଦେଶକଙ୍କର ପ୍ରତିଟି ଅକ୍ଷର ତାଙ୍କର ପ୍ରତିଟି ନିର୍ଦ୍ଦେଶ ପାଳନ କଲେ ହିଁ ଏହା ସମ୍ଭବ ହୋଇପାରିବ। ଜୀବନ ନାଟକରେ ଚରିତ୍ର ଦ୍ୱାରା ତାଙ୍କ ନିର୍ଦ୍ଦେଶ ବିରୁଦ୍ଧରେ ଯାହା କିଛି କରାଗଲେ ତାହା ବ୍ୟକ୍ତିକୁ ଅନୁପଯୋଗୀ ଓ ପରିତ୍ୟକ୍ତ କରିଦେବ। ଅହଙ୍କାର ଓ ଅଭିମାନ ହିଁ ଦୁଇଟି କଥା ଯାହା ନିର୍ଦ୍ଦେଶକଙ୍କ ଆଦେଶ ପାଳନ କରିବାରେ ପ୍ରତିବନ୍ଧକ ହୋଇଥାଏ। ଅର୍ଜୁନ ଯେତେବେଳେ ନିଜକୁ ସମର୍ପି ଦେଲେ, ନିଜର ଅଜ୍ଞାନତା, କ୍ଳାନ୍ତି ଓ ନୈରାଶ୍ୟ ସ୍ୱୀକାର କଲେ ଏବଂ କୃଷ୍ଣଙ୍କ ଦିଗ୍ଦର୍ଶନ ମାଗିଲେ, ସେତେବେଳେ ହିଁ ପ୍ରଭୁ ତାଙ୍କୁ ପରମ ଗୁହ୍ୟତମ ସତ୍ୟ ଶିକ୍ଷା ଦେବାକୁ ଆରମ୍ଭ କଲେ। ଅହଙ୍କାର ଓ ମମକାର ଭାବନା ବ୍ୟକ୍ତି ଉପରେ ରାଜୁତି କରୁଥିବା ଯାଏ ପ୍ରଭୁ ତାହାର ଜୀବନର ପରିସରରେ ହୃଦୟର ପରିସୀମା ମଧ୍ୟରେ ପ୍ରବେଶ କରିବେ ନାହିଁ। ତେଣୁ ନିଃସ୍ୱାର୍ଥ ହୋଇ ନିଜର ପ୍ରକୃତ ଆତ୍ମାର ସନ୍ତୋଷ ପାଇଁ ଜୀବନ ଧାରଣ କରିବାକୁ ଶିଖ। ଆତ୍ମବିଶ୍ୱାସ, ଆତ୍ମୋତ୍ସର୍ଗ, ଆତ୍ମସନ୍ତୋଷ, ଆତ୍ମ ଉପଲବ୍ଧି ଜୀବନର ସଫଳତାର ଦିଗ୍ଦର୍ଶକ ସ୍ତମ୍ଭ ସଦୃଶ। ଆତ୍ମବିଶ୍ୱାସ ହେଉଛି ଭିତ୍ତିଭୂମି, ଆତ୍ମୋତ୍ସର୍ଗ ହେଉଛି ଛାତ, ଆତ୍ମସନ୍ତୋଷ ହେଉଛି ଖୁଣ୍ଟି ଓ ଆତ୍ମ ଉପଲବ୍ଧି ହେଉଛି ସୌଧ। ବିଶ୍ୱବିଦ୍ୟାଳୟର ଉପାଧି ଲାଭ କରିବା ଯଥେଷ୍ଟ ନୁହେଁ, ବିଶ୍ୱ ଉପାଧି ଲାଭ କରିବାକୁ ଚେଷ୍ଟା କରିବା ଉଚିତ। ପ୍ରଭୁଙ୍କର ନିକଟ ଓ ପ୍ରିୟ ହେବା ପାଇଁ ତୁମକୁ ଗୋଟିଏ ବଂଶୀ ବା ହଳେ ଚପଲ ପରି ହେବାକୁ ପଡ଼ିବ। ପିନ୍ଧିଥିବା ବ୍ୟକ୍ତିର ସମ୍ପୂର୍ଣ୍ଣ ଓଜନକୁ ଏବଂ ତଳେ ମାଟିରେ ଥିବା କଣ୍ଟା, ବୁଦା ଓ ଗୋଡ଼ିର କଷ୍ଟକୁ ଚପଲ ସହ୍ୟ କରିଥାଏ। ସହିଷ୍ଣୁତା, ଧୈର୍ଯ୍ୟ ଓ ପ୍ରେମର ଅନୁଶୀଳନ କରିବାକୁ ଶିଖ ଏବଂ ଦେବାକୁ ଓ ବଞ୍ଚି ରହିବାକୁ ଚେଷ୍ଟା କର। ବଂଶୀ ହେବା ଅଧିକ ଉତ୍ତମ ଓ ସହଜ। ବଂଶୀଟି ଶୂନ୍ୟ, ରୁଚି, ଅରୁଚି, କାମ, କ୍ରୋଧ, ଈର୍ଷା, ଦ୍ୱେଷ ଓ ଲୋଭ, ମୁଁ ଓ ମୋର ଭାବନାରୁ ମୁକ୍ତ। ଲକ୍ଷ୍ୟକୁ ନିଜ ଆଗରେ ସ୍ପଷ୍ଟ ଭାବରେ ରଖ ଏବଂ ସେଠାରେ ପହଞ୍ଚିବାକୁ ପ୍ରୟାସ କର। ଆତ୍ମସଂଯମର ମାପକାଠିରେ ତୁମର ଅଗ୍ରଗତି ମପାଯାଏ। ଆତ୍ମାର ନିର୍ଦ୍ଦେଶ ଅନୁସାରେ କାନ ଶୁଣିବା ଉଚିତ, ଆଖି ଦେଖିବା ଉଚିତ, ଜିଭ ଚାଖିବା ଉଚିତ, ହାତ କାମ କରିବା ଉଚିତ, ଗୋଡ଼ ଚାଲିବା ଉଚିତ।